ପୁରା ଜଲଜିରା ଜଲଜିରା କଲର୍ ହେଇଛି, ଆଉ ପିଲାମାନଙ୍କୁ ବି ଟେଷ୍ଟ କରିବା ପାଇଁ ଦିଆହେଇଛି। ତ ଭାଇଆ କେମିତି ଲାଗୁଛି ଟେଷ୍ଟ କରି କୁହ। ତ ଫ୍ରେଣ୍ଡସ୍, ଲୋପାମୁଦ୍ରା ବର୍ତ୍ତମାନ ଆଜି ଗୋଟେ ବନାଉଛନ୍ତି ଗୋଟେ ଜୁସ୍। ଜୁସ୍ ମାନେ ଜଲଜିରା ଆଉ ବରଫ, ପୋଦିନା ଏମିତି ସବୁ ମିଶାଇ କିଛି ଜିନିଷ ଗୋଟେ ତିଆରି କରିବେ। ତ ପ୍ରଥମେ ପାଣି ପକାଇଲେଣି, ହେଇ ଦେଖିପାରୁଥିବେ ଥଣ୍ଡା ପାଣି। ତାପରେ ସେପଟେ ଥୁଆ ହେଇଛି ଜଲଜିରା, ଆପଣମାନେ ଦେଖିପାରୁଥିବେ। ତାକୁ ପୋଦିନା ପତ୍ର ଆଉ ଭେସୁମ ପତ୍ର ତାକୁ ପକାଇ ଗୋଟେ ବଢ଼ିଆସେ ଗୋଟେ ଜୁସ୍ ତିଆରି କରିବେ। ତାକୁ ପିଆ ହେବ, ପେଟ ଥଣ୍ଡା ହେବ। ତ ପ୍ରଥମେ ପାଣି ତ ଆମର ଢଳା ସରିଗଲା। ପାଣି ଢାଳିଲା ପରେ ଆଉ ଯେଉଁ ବରଫ ପାଣି ଥିଲା ତାକୁ ହେଇ ପଡ଼ିଲା ଥଣ୍ଡା ପାଣି, ତା ଦେହରେ ବରଫ ହେଇକି ଆସିଥିଲା। ତାକୁ ପ୍ରଥମେ ହେଇ ଢାଳିଲେ, କାରଣ ଥଣ୍ଡା ଟିକିଏ ରହିବା ଦରକାର ନା। ତାପରେ କ'ଣ କରିବ ନା, ପାଣି ତ ପଡ଼ିଗଲା ଆମର, ତାପରେ ବର୍ତ୍ତମାନ ପଡ଼ିବ ଲୁଣ। ଏଇଟା ବିଟ ଲୁଣ ବୋଧେ, ତ ଏଇଟା ବିଟ ଲୁଣ ପଡ଼ିଲା ହେଇ। ତ ଆବଶ୍ୟକ ମୁତାବକ ବିଟ ଲୁଣ ପଡ଼ିଗଲା। ଲୁଣ ପଡ଼ିସାରିଲା ପରେ ତାପରେ ଅନ୍ୟାନ୍ୟ ଜିନିଷ ପଡ଼ିବ ଆଉ ଯାହା ରହିଲା ସବୁ। ଲୋକମାନେ ତାପରେ ସେଠୁ ହେଇ ଭେସୁମ ପତ୍ର ପକାଇଲେଣି, ଦେଖିପାରୁଥିବେ ଅଳ୍ପ ଭେସୁମ ପତ୍ର। ତାକୁ ବାସ୍ ଚୁରା ହେଇକି ପକା ହେଉଛି, କାରଣ ଚୁରିଆ ପଡ଼ିବ ନହେଲେ ତଣ୍ଟିରେ ଲାଗିବ। ତାକୁ ହେଇ ଚୁରି ଦେଲେ ପୁରା। ତାପରେ ଏଇଟା ଲେମ୍ବୁଟାକୁ ଚୋପୁଡ଼ିବେ। ବର୍ତ୍ତମାନ ଲେମ୍ବୁ କଟା ହେଇଯାଇଛି, ଫାଳିକିଆ ଲେମ୍ବୁ। ତାପରେ ଲେମ୍ବୁଟାକୁ ଚୋପୁଡ଼ା ହେବ, ଲେମ୍ବୁଟାକୁ ପୁରା ଭଲସେ ତା'ର ମଞ୍ଜିଟାକୁ କାଢ଼ୁଛନ୍ତି, କାରଣ ମଞ୍ଜିଟା ନଖାଇଲେ ପୁଣି ମଞ୍ଜିଟା ପଳାଇବ ନା। ତ ସେଥିଲାଗି ମଞ୍ଜିଟା କାଢ଼ିକି ତାପରେ ତାକୁ ଚୁପୁଡ଼ି ଦେବେ। ତ ଏଇଟା କ'ଣ ପଡ଼ିଲା, ଏଇଟା ହେଉଛି ଘି କୁଆଁରୀ। ତ ଘି କୁଆଁରୀ ଅଳ୍ପ ପକାଉଛନ୍ତି। ଘି କୁଆଁରୀ ଅଳ୍ପ ପକାଇଲେ ଆବଶ୍ୟକ ମୁତାବକ, ମାନେ ଆଲୋଭେରା ଯାହାକୁ କୁହାଯାଏ। ଆଉ କ'ଣ ରହିଲା, ଲାଷ୍ଟକୁ ରହିଲା ଲେମ୍ବୁ। ତ ଲେମ୍ବୁଟାକୁ ବର୍ତ୍ତମାନ ଚୁପୁଡ଼ି ଦେବେ, ତାପରେ ତାକୁ ମିକ୍ସ କରିଦେବେ। ଏବେ ଆଉ କିଛି ବି କାମ ନାହିଁ, ଲେମ୍ବୁଟାକୁ ମିକ୍ସ କରି ତାପରେ ଗୋଳା ହୋଇଯିବ, ଆଉ କିଛି ବି କାମ ନାହିଁ। ଏବେ ଖାଲି ଗୋଳେଇବା ପ୍ରସେସ ବାକି ରହିଲା, କି ଆଉ କ'ଣ ପକାଇବେ, ଚିନି ପକାଇନାହାନ୍ତି। ହଁ ନାଇଁ ନାଇଁ, ତାପରେ ଆଉ ଗୋଟେ ଜିନିଷ ରହିଛି ଜଲଜିରା। ତ ଜଲଜିରା ଆବଶ୍ୟକ ମୁତାବକ 5 ପ୍ୟାକେଟ୍ ଜଲଜିରା ହେଇଛି। ତ ତାକୁ ପ୍ରଥମେ କାଟିକି ତାକୁ ମିକ୍ସ କରିଦେବାର ଅଛି। ତ ଆରାମସେ ତାକୁ କଇଁଚିରେ ହେଇ କାଟି ଦେଉଛନ୍ତି। କାଟିଦେଇ କ'ଣ କରିବେ ନା, ତାକୁ ମିକ୍ସ କରିଦେବେ ଆଉ। 5 ଜଲଜିରାକୁ ଏକାଥରେ କାଟିଦେବେ, କାରଣ ଜଲଜିରା ଏ ପାଣିର ନାଁ ହେଉଛି ଜଲଜିରା ପାଣି। ତ ଜଲଜିରା ରହିବ, ତା ସହିତ କିଛି ଜିନିଷ ରହିବ ବାହାର ଜିନିଷ, ଧର ଭେସୁମ ପତ୍ର ରହିଲା, ଆଲୋଭେରା ରହିଲା, ଆଉ ଆମର ଲେମ୍ବୁ ରହିଲା, ବରଫ ରହିଲା, ତାପରେ ଚିନି ବି ଆବଶ୍ୟକ ମୁତାବକ, ଯାହା ସବୁ ଅଳ୍ପ ଅଳ୍ପ ପଡ଼ିବା କଥା ପଡ଼ିବ। କିନ୍ତୁ ଜଲଜିରାଟା ମେନ୍ ଫ୍ଲେଭର୍ଟା ରହିବ, ଜଲଜିରା ଫ୍ଲେଭର୍। ତ 3 ପଡ଼ିଲା ଜଲଜିରା, 3 ଜଲଜିରା ପ୍ୟାକେଟ୍ ଚିରା ହୋଇଗଲା। ଏଇଟା କ'ଣ ପଡ଼ିବ ଦେଖିବା, ଏଇଟା ହେଉଛି ଚିନି ପଡ଼ିଲା ଆବଶ୍ୟକ ମୁତାବକ। ଚିନି ଚିନି ଟୋଟାଲି ଅଲଗା ଆସିଥିଲା, କାରଣ ମିଠା ବି ଲାଗିବା ଦରକାର ନା। ତ ସେଥିପାଇଁ ଚିନି ପଡ଼ିଲା, ଚିନି ପଡ଼ିଲା ପରେ ତାପରେ ତାକୁ ମିକ୍ସଅପ୍ କରାହେଇଯିବ। ଆଉ ବୋଧେ କିଛି ନାହିଁ, ନାହିଁ ଆହୁରି ଗୋଟେ କ'ଣ ଆଇଟମ୍ ଅଛି, ଏଇଟା ବୋଧେ ବରଫ ରଖିଥିଲେ ନା, ବରଫ ନୁହେଁ, ଏଇଟା ହେଉଛି କ'ଣ ନା, ଗୋଟେ ଗୁଳି ଟାଇପ୍ର କ'ଣ, ନଣ୍ଡା ବଗୁଳି ଏହାକୁ କହନ୍ତି, ନାଇଁ ଲେମ୍ବୁ, ସରି ଲେମ୍ବୁ। ତ ଲେମ୍ବୁକୁ ପିସ୍ କରି ସ୍ଲାଇସ୍ କରି ରଖିଥିଲେ, ତାକୁ ବି ହେଇ ଚୋପଡ଼ି ଦେଇ ପୁରା ତାକୁ ଗୋଳେଇଲେ, ସବୁ ଜିନିଷ ତ ପଡ଼ିଗଲା ଆବଶ୍ୟକ ମୁତାବକ। ତାପରେ ତାକୁ ଗୋଳେଇବା ଆରମ୍ଭ କଲେ, ଗୋଳେଇ ସାରିଲା ପରେ କିଛି ସମୟ, ତାପରେ ଆମର ପ୍ରସ୍ତୁତ ହୋଇଯିବ ଜଲଜିରା ଜୁସ୍। ତ ତାକୁ ହେଇ ନିଜେ ନିଜେ ବାଁ ହାତରେ ଟେଷ୍ଟ କରିସାରିଲେଣି, ଭଲ ଲାଗୁଛି ନାହିଁ, ମୁହଁରେ ଲାଗୁଛି ଯେ କିନ୍ତୁ ଟେଷ୍ଟ ଲାଗୁନି, କିନ୍ତୁ ମୁହଁଟା ହଲଉଛନ୍ତି, ହଁ ଠିକ୍ ଅଛି ବୋଲି ନିଜେ କରିଛନ୍ତି ନା ଯେହେତୁ। ସେଥିପାଇଁ କ'ଣ ଜଲଜିରା ଫ୍ଲେଭର ଠିକ୍ ଲାଗିଲାନି ବୋଲି ସେଥିପାଇଁ ଆଉ 2 ଜଲଜିରା କାଟିଲେ, କାଟିକି ପକାଇବେ। 2 ପକାଇବେ କି ଗୋଟାଏ ପକାଇବେ, କେ ଗୋଟେ ତ ଫାଇନାଲି ପକାଇଲେ, ଆଉ ଗୋଟେ ପକାଇବେ କି ନାହିଁ ଦେଖିବା। ହଁ ଆଉ ଗୋଟେ ବି କାଟିବାକୁ ଭାବିଲେଣି, ତ ଆଉ ଗୋଟେ ବି ହିଁ କାଟୁଛନ୍ତି ଦେଖିପାରୁଥିବେ। 5 ଜଲଜିରା ପ୍ୟାକେଟ୍ ପଡ଼ିଗଲା, କାରଣ ସେ ଦେଖିଲେ ପ୍ରଥମେ 3 ପକାଇ ହେଲାନି ନା, ତାପରେ ସେଠୁ ଆଉ 2 ପକାଇବାକୁ ବାଧ୍ୟ ହେଲା। ତାପରେ ଏବେ ପୁଣି ସେଠୁ ଗୋଳେଇଲେ, ଗୋଳେଇଲା ପରେ ତାପରେ ପୁଣି ସେଠୁ ଟେଷ୍ଟ କରିବେ, ଯଦି ଠିକ୍ ଥିବ ତାହେଲେ ଠିକ୍ ଥିବ, ଯଦି ନଥିବ ତ ଆଉ କିଛି କରିହେବନି, କାରଣ ଆଉ ଜଲଜିରା ବି ନାହିଁ, 5 ପ୍ୟାକେଟ୍ ଆମର ଆସିଥିଲା। ଏବେ ବିଟ ଲୁଣ ଅଳ୍ପ ଟିକେ ପକାଇଲେ, କାରଣ ଲୁଣ ବୋଧେ ଅଲଣା ଲାଗୁଛି, ସେଥିଲାଗି ବିଟ ଲୁଣ ପକାଇଲେ ଆବଶ୍ୟକ ମୁତାବକ। ତ ଏବେ ତାକୁ ଭଲସେ ଫେଣ୍ଟି ଦେଉଛନ୍ତି, କାରଣ ନ ଫେଣ୍ଟିଲେ ଫ୍ଲେଭର ରହିଯିବ ନା ତଳେ। ତ ଏଇଟା ପଡ଼ିଲା ଗୋଟେ ମାନେ ଗୁଳି ଟାଇପ୍ର, କ'ଣ ପେଟ ଥଣ୍ଡା ହୁଏ, ତ ତାକୁ ପକାଇଲେ, କାରଣ ଆକୁ ପିଇଲେ କ'ଣ ପେଟ ଥଣ�ହୁଏ,
ଗୁଳି ଟାଇପ୍ର ପାଣିରେ ପକାଇଦେଲେ ପୁରା ମାନେ ନାଳ ନାଳ ହୋଇକି ଛୋଟ ଛୋଟ ଗୁଲି ଭଳିଆ ହୋଇଯାଏ। ତାକୁ ଅଳ୍ପ ପକାଇଦେଇ ବର୍ତ୍ତମାନ ମିକ୍ସ କରାହେଲା। ମିକ୍ସ କରାହେଲା ପରେ ଆମର ପୁରା କମ୍ପ୍ଲିଟ୍ ହୋଇଗଲା ବର୍ତ୍ତମାନ ଜଲଜିରା ଜୁସ୍। ଜଲଜିରା ଜୁସ୍ ଆମର କମ୍ପ୍ଲିଟ୍ ହୋଇଗଲା। ଫାଇନାଲି ଆଉ କିଛି ବି ବାକି ନାହିଁ। ଲୋକମାନେ କହୁଛନ୍ତି ମୋତେ ମୋବାଇଲ୍ଟା ଦିଅ, ମୁଁ ଭିଡ଼ିଓଟା କରିବି, ଆର ଭିଡ଼ିଓଟା ଜୁମ୍ କରି ନେବି ବୋଲି। ଦେଖନ୍ତୁ ଏବେ ଆମର ହୋଇଗଲା ପାଣି ପ୍ରସ୍ତୁତ, ପୁରା ମସ୍ତ ଦେଖାଉଛି, ପୁରା ଜଲଜିରା ଜଲଜିରା ଲେମ୍ବୁ ପତ୍ର ତ ସବୁ ମିଠ ଲୁଣ ହେରିକା ବି ପକାଇକି କଲି, ତ ବଢ଼ିଆ ଦେଖାଉଛି। ତ ଏବେ ଟେଷ୍ଟ କରିବା, ତ ଘର ଲୋକମାନଙ୍କୁ ନେଇକି ଦେବା, ତ ଦେଖିବା କେମିତି ଲାଗୁଛି। ପ୍ରସ୍ତୁତ ହୋଇଯାଇଛି ଜଲଜିରା ପାଣି ସର୍ବତ। ଲୋକମାନଙ୍କର ଗୋଟେ ନୂଆ ଆଇଟମ୍ ବନେଇ ଦେଇଛନ୍ତି, ତ ଦେଖିପାରୁଥିବେ ତାକୁ ପିଇବାକୁ ଆରମ୍ଭ କଲେଣି। ତ ପୁରା ଜଲଜିରା କଲର୍ ହେଇଛି, ଆଉ ପିଲାମାନଙ୍କୁ ବି ଟେଷ୍ଟ କରିବା ପାଇଁ ଦିଆହେଇଛି। ତ ଭାଇଆ କେମିତି ଲାଗୁଛି ଟେଷ୍ଟ କରି କୁହ, ଭାଇ କେମିତି ଲାଗୁଛି? ଭଲ ଲାଗୁଛି। ତାର ପ୍ରତିମାନି କେମିତି ଲାଗୁଛି ଟେଷ୍ଟ କରି କୁହ ଟିକେ, ଇଆଡ଼ୁ କ'ଣ ନେଇକି ଭଲ ଲାଗୁଛି ମାନେ କେମିତିଆ, ଲୁଣିଆ ନା ମିଠା ନା କେମିତିଆ? ମାନେ ଲୁଣିଆ ଆଉ ମିଠା ରାନ୍ନନି ରାନୁ ପିଇ ନଥିଲା, ଅପେକ୍ଷା କରିଥିଲା। ଭଲ ଲାଗୁଛି ତ? ଭଲ ଲାଗୁଛି ମିଠା ତ? ତ ରାନୁ ଅନେଇଥିଲା ରିଭ୍ୟୁଟା ଦେବ ବୋଲି। ତ ଏଠି ବାଇଆ ବି ଏଇ ତିନି ମୂର୍ତ୍ତି କେମିତି ପିଇ ମାନେ ବସିଛନ୍ତି, ତ ପିଇକି କହୁଛନ୍ତି ଟେଷ୍ଟ ଲାଗୁଛି କି ନାହିଁ ଆମେ ତ ଜାଣିନୁ, ସେ ତ କହିବା କଥା, ଆମେ ଶୁଣିବା କଥା ଆଉ। ତାପରେ ଆମ ଗୁଡ଼ୁ ବାବୁଙ୍କୁ ପଚାରିବା କେମିତି ହେଇଛି। ଗୁଡ଼ୁ ବାବୁ ପିଅ, ପୁରା ସୁପ୍ ଭଳିଆ ପିଉଛନ୍ତି, ଭଲ ହେଇଛି? କେମିତିଆ ଲାଗୁଛି, ମିଠା ନା ଖଟା ନା କେମିତିଆ? ମିଠା ଖଟା ତ ଓବିଅସ୍ଲି ଭଲ ଲାଗୁଛି, ସମସ୍ତେ ତ କହୁଛନ୍ତି, ଦେଖାଯାଉ କ'ଣ ଟେଷ୍ଟ ଅଛି ଆଉ। ପିଅ, ସମସ୍ତେ ପିଅ, ଏକା ସାଙ୍ଗରେ ପିଅ, ତ ପିଇଦେଲେ ତ। ଆଉ ମୋର ଏଠି ଥୁଆ ହେଇଛି ଭାଇ, ଏଠି ମୋର ଥୁଆ ହେଇଛି, ମୋର ଦୁଇ ଗ୍ଲାସ୍ ଥୁଆ ହେଇଛି, ମୋର ଦୁଇ ଗ୍ଲାସ୍ ଥୁଆ ହେଇଛି, ମୁଁ ବି ବର୍ତ୍ତମାନ ପିଇବି ଆଉ। ସବୁ ଟେଷ୍ଟ ପୁରା ଠିକ୍ଠାକ୍ ଅଛି, ପିଲାଙ୍କ କଥା ଅନୁସାରେ ଯେମିତି ଲାଗିବା କଥା ଲାଗୁଛି, ମିଠା ନୁହେଁ କି ମାନେ ମିଠା ଅଂଶ ଟିକେ ରହିଛି। ମଧ୍ୟ କ'ଣ କ'ଣ ପଡ଼ିଛି, ଜଲଜିରା ପଡ଼ିଛି, ମେନ୍ଲି ପୋଦିନା ପଡ଼ିଛି, ତ ବହୁତ ହି ବଢ଼ିଆ ଲାଗୁଛି, କାରଣ ଥଣ୍ଡା ଥଣ୍ଡା ଲାଗୁଛି, ଗରମ ବି ପଡ଼ିଛି ନା। ଲଣ୍ଡା ଗୁଡ଼ୁ ଗୁଡ଼ା କ'ଣ କହୁଛି, ଲଣ୍ଡା ବବୁଲି ପଡ଼ିଛି, ସେଇଟା କ'ଣ ଥଣ୍ଡା ରହିଛି? ଲଣ୍ଡା ବବୁଲି, ଲଣ୍ଡା ବବୁଲି କ'ଣ, ମୁଁ ତ ଜାଣିନି, ଲଣ୍ଡା ବବୁଲି କ'ଣ ମୁଁ ଜାଣିନି, କେମିତି କେମିତି ଲଣ୍ଡା ବବୁଲି। ତ ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି ନାହିଁ, ମୁଁ ଜାଣିନି, କିନ୍ତୁ ମୁଁ ଜାଣିନଥିଲି, ଛୁଆମାନେ କହୁଛନ୍ତି ଯେ ଲଣ୍ଡା ବବୁଲି କ'ଣଟା ଅଛି, ତ ପହିଲେ ମାନେ ତା ଦେହରେ ପକେଇ ପିଇଲେ କ'ଣ ପେଟ ଥଣ୍ଡା ହେଉଛି, ଆମେ ପିଇ ଦେଉ ତାପରେ ଦେଖା।